କାଲି ଶିବୁ ଆମର ହଷ୍ଟେଲରୁ ଘରକୁ ଆସିବ 5-6 ଦିନ ପାଇଁ ଛୁଟି। ଯେହେତୁ ସିମଲା ପାଖାପାଖି ଉପରେ ବରଫ ପଡ଼ି ଆରମ୍ଭ ହେଇଯିବ, ଏଇଟା ଶୀତ ଦିନିଆ ଛୁଟି 15-20 ଦିନ ମିଳିବା କଥା, କିନ୍ତୁ ଯେହେତୁ ଶିବମର 10th, ତାକୁ ମାତ୍ର 6 ଦିନ ମିଳିବ ନା। ଓମ୍ ସାଇରାମ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସବୁଦିନ ଭଳି ଦେଖନ୍ତୁ ମୋର ଠାକୁର ପୂଜା ସରିଯାଇଛି। ଏବେ ମୁଁ ପରାୟଣ ପାଇଁ ବସିଲି ସାଙ୍ଗମାନେ। ଆଜି ତ୍ରୟୋଦଶ ଅଧ୍ୟାୟ, 13 ଦିନ ପରାୟଣ ସାଙ୍ଗମାନେ। 2 ଦିନ ସାଙ୍ଗମାନେ ପରାୟଣ ମୁଁ ରାତିରେ କରିଛି, କିନ୍ତୁ ମୁଁ ତା ଭିଡ଼ିଓ ଛାଡ଼ି ନଥିଲି, କାହିଁକିନା କମ୍ପାନୀରେ ବହୁତ କାମ ଥିଲା। ମୋର କଣ୍ଟ୍ରାକ୍ଟର ଲାଇନ୍ କାମ, ଯେହେତୁ 2 ଜଣ ପିଲା ଆସିନଥିଲେ, ତାଙ୍କ କାମ ମୋତେ କରିବାକୁ ପଡ଼ୁଥିଲା। ରାତି 9ଟା ବେଳକୁ ଆସିକି ମୁଁ ପରାୟଣ କରେ। ମୁଁ ଭିଡ଼ିଓ ଆଉ ବନାଇନି, ଆଜି ସକାଳୁ ସକାଳୁ ଭିଡ଼ିଓ ବନାଉଛି। ଆପଣମାନେ ଯଦି କେହି ପରାୟଣ ସାଇ ବାବାଙ୍କର ସାଇ ସଚରିତ ପରାୟଣ କରିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ କେତେ ଖୁସି ମିଳେ। ମୋତେ ତ ବହୁତ ଖୁସି ମିଳେ। ଯେବେ ଯେବେ ବି ମୁଁ ପରାୟଣ କରିଛି, ମୁଁ କିଛି ନା କିଛି ଆଚିଭ୍ କରିଛି। ସାଇ, ଦେହ କେମିତି ଲାଗୁଛି? ଠିକ୍ ଲାଗୁନି। ଠିକ୍ ଲାଗୁନି? 3-4 ଦିନ ହେଲା ତାକୁ ଜ୍ୱର ହେଲା ପରେ ସେ ଟିକେ ତାକୁ ଅବାଗିଆ ଅବାଗିଆ ଲାଗୁଛି। ସାଇର ପରଟା ସରିବା ଉପରେ ହେଲାଣି, ଖାଇସାରିଲାଣି ନା ରେ? ବ୍ରେକଫାଷ୍ଟ କରି ପାଠପଢ଼ା ତ ହଉନି ଟୋଟାଲ। ଆଁ, କାଇଁ ପାଠପଢ଼ା ହଉନି? ଜାଣିନି, ମସ୍ତି। ମସ୍ତି, ପାଠ ପଢ଼ୁନ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରି କମ୍ପାନୀ ଯିବା। ସକାଳୁ ସକାଳୁ ଭଗବାନଙ୍କର ସାଇ ବାବାଙ୍କର ସାଇ ସଚରିତ ପାଠ ସରିଛି। ଆଉ ଏବେ ଟିକେ ନାସ୍ତା କରିକି କମ୍ପାନୀ ଯିବା। କ'ଣ ସବୁ ଆଉ ଚାଲିଛି? ଶୀତ ପ୍ରବଳ। କାଲି ସାଇ ଗୋଟେ ଜାଣିଛୁ କାଲି କ'ଣ? କାଲି ଆମର ତୋ ନନା କ'ଣ ଆସିବ? କାଲି ଶିବୁ ଆମର ହଷ୍ଟେଲରୁ ଘରକୁ ଆସିବ 5-6 ଦିନ ପାଇଁ ଛୁଟି। ଯେହେତୁ ସିମଲା ପାଖାପାଖି ଉପରେ ବରଫ ପଡ଼ି ଆରମ୍ଭ ହେଇଯିବ, ଏଇଟା ଶୀତ ଦିନିଆ ଛୁଟି 15-20 ଦିନ ମିଳିବା କଥା, କିନ୍ତୁ ଯେହେତୁ ଶିବମର 10th, ତାକୁ ମାତ୍ର 6 ଦିନ ମିଳିବ ନା ସାଇ? ହଁ। ତାକୁ ମାତ୍ର 6 ଦିନ ମିଳିବ। 6 ଦିନ ପାଇଁ ସେ ଘରକୁ ଆସୁଛି। 6 ଦିନ କାଲି? ବାସ୍ 6 ଦିନ। ତ ବାଏ। କାଲିଠାରୁ ମସ୍ତି, 2 ଜଣଙ୍କର ଝଗଡ଼ା ଆରମ୍ଭ ହେଇଯିବ। ଟିକେ ଟିକେ କଥାରେ ବାଡ଼ିଆ ବାଡ଼ି 2 ଭାଇ, ଏମିତି ଚାଲିବ ତାଙ୍କ 2 ଜଣଙ୍କର। ଆଉ ଯେହେତୁ ତାର ଦଶମ, 5-6 ଦିନ, 1 ତାରିଖରେ ତାକୁ ଛାଡ଼ିବାକୁ, ନୂଆ ବର୍ଷରେ ତାକୁ ଛାଡ଼ିଦେବାକୁ ପଡ଼ିବ। କ'ଣ ସ୍କୁଲର ରୁଲ୍ କେଜାଣି ନା ରେ, ନୂଆ ବର୍ଷରେ ହିଁ ସେ ପଳେଇବ। ଅଲଗା କ୍ଲାସ୍ଙ୍କର 15-20 ଦିନ ଛୁଟି, ଶୀତ ଲାଗି ଛୁଟି ହେଇଯାଏ। କାଲି ମୁଁ ଯିବି ତାକୁ ଆଣିକି ଆସିବି। ଏବେ ବର୍ତ୍ତମାନ ମୁଁ ଖାଇକି କମ୍ପାନୀ ଯାଉଛି ସାଙ୍ଗମାନେ। ଫ୍ରେଣ୍ଡସ୍, ରାତି 8ଟା ବାଜିଲାଣି। ଏବେ କମ୍ପାନୀରୁ ଆସିଲି। ଆଉ ଆମ ଆସିଲା ବେଳକୁ ସାଇ ଆମର ଖାଇବା ପିଇବା ସରିଲାଣି ସାଇର। ନା ରେ ବା, ଗୋଟେ ପରଟା ଖାଇ ସାରିଲୁ? ହଁ, ଖାଲି ରୁଟି ଖାଉଛି ଗୋଟେ ପିଲା, ଖାଲି ରୁଟି। କାଲି ଭାଇ ଆସିଲେ କ'ଣ କରିବୁ? ବାଡ଼େଇବି। ଏକ୍ସାଇଟେଡ୍ ଅଛୁ? ନାଇଁ? ବାଡ଼େଇବି। କାଇଁ ବାଡ଼େଇବ ତାକୁ? ମୋ ଇଚ୍ଛା। କାହିଁକି ବାଡ଼େଇବୁ ନା? ଯୋଉଠି ମୁଣ୍ଡ ଫଟା ହେଇଛି ସେଇଠି। ତା ମୁଣ୍ଡ ଠିକ୍ ହେଇଯାଇନି କି? ହେଇଯାଇନି। ମମି କ'ଣ କରୁନି ତମର ରୋଷେଇ ଆଜି? କିଛି ଆଇଟମ୍? ଭଲ କରିନି। କାଲି ସ୍କୁଲ ଯିବୁଟି ତୁ? ନା। ଯିବୁନୁ କାଲି? ଇଚ୍ଛା ହିଁ ନାହିଁ। କାଲି ଛୁଟି ମାରି ପହରଦିନ ତ ଛୁଟି। ଆଉ ପହରଦିନ କ'ଣ କହିଲୁ? କ୍ରିସମସ। ଆଚ୍ଛା, ଖ୍ରୀଷ୍ଟମସରେ ନା, ତମ କ୍ରିସମସ ଅଛି। ହଁ, ପହରଦିନ କ୍ରିସମସ। ତୁ କ'ଣ ବନିବୁ? ସାନ୍ଟା ବନିବୁ? ନା, କିଣିବି ସାର୍ଟ। ହଁ ତ ଆଣିଲେ ତ ବନିବୁଟି। ସାଇ କହୁଛି ସାନ୍ଟା ବନିବ, ଦେଖିବା ତା ପାଇଁ ସାନ୍ଟା ଡ୍ରେସ୍ ମିଳୁଛି କି ନା ନାହିଁ। ମିଳିଯିବ। ରାତି ପାଇଁ କ'ଣ ରୋଷେଇ ହେଇଛି? କାଲି ମୁଁ ସାଇ ମୁଁ 7ଟାରେ ପଳେଇବି ସକାଳୁ ସକାଳୁ ନନା ପାଖକୁ। ଧୁନ୍ଧୁ ତ ପଡ଼ିଥିବ ବହୁତ କୁହୁଡ଼ି, ଗାଡ଼ି ଧୀରେ ଧୀରେ ଆସ୍ତେ ଆସ୍ତେ ପଳେଇବି। ଆଉ ନା ନା, ତୁ ଯିବୁନୁ। କାହିଁକି? ନା, ମୁଁ ଏକୁଟିଆ ପଳେଇ। ତୁ ତ ଏବେ ଯାଇଥିଲୁ ନା? ଆରେ ମୁଁ ତୁ ଏଇଛି, ତୁ ଉଠିଲା ବେଳକୁ ମୁଁ ନନା ନେଇକି ଆସିଥିବି ଭାରି। 2 ଘଣ୍ଟା ତ ରାସ୍ତା। ପୁରା ମିଛ। ଆହା। ତମେ ରୁକିବ ରାସ୍ତା ରାସ୍ତା। ଆହା। ତମେ ରୁକିବ। ହଁ, ରାସ୍ତାରେ ରୁକିବି। ତ ସେ ଲେଟ୍ ହବନି। ଫ୍ରେଣ୍ଡସ୍ ମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପଠେଇବି ଆଉ। ଭାଇ ତ ଏମିତି ପଠାଉନା। ହଁ। ଦେଖିବା ଆଜି ରାତି ପାଇଁ କ'ଣ ଆଇଟମ୍। କ'ଣ ଆଇଟମ୍ ସାଙ୍ଗ ଭାଇ? ଦ୍ୱିପହର ତରକାରୀ ଜିନିଷ ସେଇଗୁଡ଼ାକ ଅଛି। କ'ଣ ଦ୍ୱିପହର ଖାଦ୍ୟ ଖୁଆଇ ଦବ? ଆଉ କ'ଣ କାଇଁ ଦେହ କରିବି? ଭଲ ଲାଗିଲାନି ତତେ କି? ଭଲ ଲାଗୁନି ତ। ଭଲ ଲାଗୁନି? ଦ୍ୱିପହର ଆଇଟମ୍ ଖାଇଦବା ଆଜି ଆଉ ଚଳେଇଦବା ଆଉ ଚଳେଇଦବା ଆଉ। ଚଳେଇ ଦିଅ। କାଲି ସକାଳୁ ଶିବୁ ଆସିବ। ହୁଁ। କଣ ତା ପାଇଁ କରିବ ଆଇଟମ୍? ମଟର ତରକାରୀ ଉପମା କରିବି। ସକାଳୁ ସକାଳୁ ମଟର ତରକାରୀ ଉପମା? ସେ ଆସିଲେ ଯାହା କହିଲେ ସେଇଆ ହବ ଆଉ। କଣ ଦବୁ ତା ପାଇଁ ସ୍ପେଶାଲ? ପୁଅ ଆସୁଛି, ଖୁସି ତମର। ସକାଳୁ ନେଇକି ଯିବ? ନା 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 ନା, ଆସିଲେ ନା, ଖାଇବ ନା। ଆସିଲେ ହବ ନା ଯାହା। ଆସିଲେ ଖାଇବା ଆଉ। ଆରେ ଖାଲି ରୁଟି ଖାଇସାରିଲୁଣୁ? ଠିକ ଅଛି। ଆଜି କିଛି କୋଶ୍ଚିନ୍ ପଚାରିବୁନି ସାଙ୍ଗମାନଙ୍କୁ? ପଚାରିଥିଲି ସକାଳେ। ସକାଳେ କହୁନୁ ଆମ ଚ୍ୟାନେଲକୁ ଲାଇକ୍ ଫଲୋ ସବସ୍କ୍ରାଇବ କରିବ। କିଏ କହିଲେ ମାନିବନି? କିଏ ମାନିବେ? ତୋ କଥା ମାନିବେ? ସତରେ ମାନୁଥିଲି। ହଁ, ସତରେ ମାନିବେ। ମୁଁ ଦେଖିଦେଲି ସେ। ତୁ କହିଲେ ମାନିବେ ସେମାନେ। କହିଦେଲି ମୁଁ, ସେ ମୁଁ ଦେଖିଲି। ଠିକ ଅଛି ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଫଲୋ କରିବେ, ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ କରିଦେବେ। ସାଇ ମୋ ପଛଆଡ଼େ ଲୁଚୁଛି। ଏ। अरे गिर जाएगा। ଠିକ ଅଛି ସାଙ୍ଗମାନେ, ରହିଲୁ, ବାଏ ବାଏ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ବାଏ।